ପାଖୁ ଆପାଟିଟି ଅଟେ ମୋର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, ଅଥାଏ ପଚାରେ ଆସ ପାଖକୁ। ଧରମା ତୁମର ବାପର ଭାଇ, କ'ଣ ଡାକିବ ତାକୁ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତନକୁ, କ'ଣ କହି ତାକୁ ଡାକିବ କୁହ। ଯିଏ ଜାଣ ଆଗେ ହାତଟି ଟେକ। ମାର ଭଉଣୀ ମାୟାର ଭାଇ, ଡାକ ତାକୁ ତୁମେ କ'ଣ କହି। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବାଟି ଶୁଣନ୍ତି ଜାନା। ଲାଇକ୍ କମେଣ୍ଟ ସେୟାର କରନ୍ତୁ।